नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। जय शिशु अनंत राजा राम, जय सत्य सनातन कल्कि राम। आराध्य परम प्रेममय चिन्मय चिदिघन चिदानंद रूपी प्रात स्मरण गुरुदेव विश्व प्रेमी वलियांकर अभयचरणारविंदर सेवक विनम्र प्रणाम निवेदन करुचि। भगवान क्षीराब्दि सही शिशुनंद अभयचरणारविंदर प्रणाम निवेदन करुचि। अगणित श्रोता मानू अगणित ज्ञानी गुणी मानू आपण मान पुत्र गोपाल दास आपण मानू प्रणाम निवेदन करुचि। जीवन दुई दिन बोली समस्ते कहती किए कहते अढ़ई दिन आते शास्त्र जिते पुराण जहाँ भी लिखा जाए सब जीवन को आधार कर लिखा जाए कि आपण मैंने जाथे पूर्वर मध्य सेवक आपण मानी जे भगवान जितेबले जोहू मानव सृष्टि कला तहु विश्राम सर्वलीला मनुष्य उपरे भगवान सब दायित्व तो न्यस्त कले कहीं मनीष भितर गोटे बेक दे जो बेक द्वारा गोटे पशु टे कथा कही पारुनी पक्षी टे कथा कही पारुनी तापरे मनीष भितर से बेक अच्छी अन्य को देख बुझी पार आपण मानू पूर्वर ये हूँ वर्तमान खरा दिन। खरा दिन रे पशु पक्षी माने पानी भल भाव पाती मान जल अभाव हुए चारिड़े खाल ढीप पोखरी नदी नाल सब सुखी जाए तो यही समय आम मानकर कर्तव्य हूँ आम माने छात उपरे गच्छ मूले गोटे पानी टिके रखिबा ए सब कथा आमे टिके पालन करिबा छात उपरे हो किंबा गच्छ मूलरे हो आमे टिके टिके गोटे कोनसी गोटे पात्र रे पानी रखिबा जदि पारिबा आम खाद्य रु एतिक टिके बंचे कि पकिबा टिके छात उपरे पक्षी माने छात उपरे उड़िला बळे से टिके खाइबे टिके ए समय रे खाइबा टिके पाइबा उचित से माने मामाने गोटे कथा आप मन रखिथे जी एत कार्य आपचना ये जो पुण्य फल टिकक मिल ये पुण्य फल आपण कौटी पाईपर कारण से माने कथा कही पारंती ना आमर टे खंडिया गले हटात कि आम कह देख लो केजर खंडिया
କିମ୍ବା ଗୋଟେ ଛୁଆଟି ତା ମା ପାଖରେ କହୁଛି ମା ଦେଖ କେତେବେଳେ ଖଣ୍ଡିଆ ହେଇଗଲା, ବାପା ପାଖରେ କହୁଛି, କିନ୍ତୁ ପକ୍ଷୀଟିଏ ସେ କାହା ପାଖରେ କହିପାରିବନି, ପଶୁଟିଏ ସେ କାହା ପାଖରେ କହିପାରିବନି। ତାପରେ ବି ଆମେ ଏତେ ନିର୍ଦ୍ଦୟ ହେଇଯାଉଛେ ଯେ ଆମେ ପଶୁ ପକ୍ଷୀମାନଙ୍କୁ ହାଣିବା ପାଇଁ ପଛଉନା। ଆମେ ଆପଣମାନେ ଦେଖିବେ ଏବେ ବି ଗୋହତ୍ୟା ଚାଲିଛି ବହୁତ ଜାଗାରେ। ସେବକ ଯେତେବେଳେ ଯାଏ କହିବା ପାଇଁ ସେତେବେଳେ ଗୋହତ୍ୟା ଉପରେ ବହୁତ ଅନେକ କିଛି ମନ୍ତବ୍ୟ ଦିଏ। ଏବଂ ଆଉ ଗୋଟେ କଥାକୁ ଗୁରୁତ୍ୱ ଦିଏ, କେମିତି ଗୋ ସୁରକ୍ଷା କରାଯାଇପାରିବ। ଆମେ କେବଳ ନାରା ଦେଲେ ଯେ ଗୋ ହତ୍ୟା ବନ୍ଦ ହେଉ କହିଦେଲେ ହେଇଯିବନି। ଆମ ଭିତରେ ସେ ସଚେତନ ସୃଷ୍ଟି ହେବା ଦରକାର। ମୋତେ ଜଣେ ଯୁବକ କହିଲେ ଯେ ଗୋପାଳ ଭାଇ, ମୁଁ ଯେତେବେଳେ ଜଣଙ୍କୁ ଯାଇଥିଲି ବୁଝେଇବା ପାଇଁ, ଜଣଙ୍କୁ ବୁଝେଇଲି ଯେ ମୁଁ କହିଲି ଆପଣ ଗାଈ ସେ ବିକନ୍ତୁ ନାହିଁ ଏମିତି। ସେତେବେଳେ ସିଏ ମୋତେ ପଦେ କହିଲେ ଯେ ମୋ ପାରିବାରିକ ଅଭାବ ଏମିତି ଅଛି ଯାହାଫଳରେ କି ମୁଁ ବିକିବା ପାଇଁ ବାଧ୍ୟ ହେଉଛି। ଆମେ ଅନେକ କଥା କିଣୁଛେ, କିନ୍ତୁ ଆମେ ବର୍ତ୍ତମାନ ସମୟ ଆସିଯାଇଛି। ଆମେ ଦେଖିବେ ଜଣେ ଜଣେ ଗୋଟେ ମାନେ ଯେଉଁ ମାନେ ବୃଦ୍ଧ ଏ ଯାଇଥିବେ, ବୁଢ଼ୀ ଗାଈ ହଉ କିମ୍ବା ବଳଦ ହଉ, ତାଙ୍କୁ ବିକି ଦେଇକି ସିଏ ବହୁତ ଆନନ୍ଦ ପାଉଥିବେ। ଗାଈଟା ବିକ୍ରି ହେଇଗଲା, 500 ଟଙ୍କା ବିକିଲା, ସିଏ 500 ଟଙ୍କାଟା ଧରି ଖୁସି ହେଇଯାଏ। କାରଣ ତା ପାଇଁ ତା'ର ଅଭାବକୁ ବାସ୍ତବରେ ତାଙ୍କର ଅଭାବରେ 500 ଟଙ୍କା ପାଇଗଲା ମାତ୍ରେ ସିଏ ବହୁତ ଖୁସି ହେଇଯାଏ। କିନ୍ତୁ ସେ ଗାଈଟି ସିନା କଥା କହିପାରେନି, ବାଛୁରୀଟି ସିନା କଥା କହିପାରେନି। ସେ ଜାଣିଥାଏ ଯେ ମୋତେ ନେଉଛନ୍ତି, ଯିଏ ନେଉଛି ମୋତେ କାଟିବା ପାଇଁ ହିଁ ନେଉଛି। ଏଠି ଆମକୁ ଗୋଟେ ଚିନ୍ତନ କରିବାର ଅଛି, ଆମ ପାଖରେ ଯଦି ବହୁତ ଧନ ଅଛି, ଆମ ଧନରୁ କିଛି ପରିମାଣରେ ଆମେ ଅନ୍ୟ ଜଣଙ୍କୁ ଦେଇକି ଆମେ ସେ ଗାଈଟିକୁ ସୁରକ୍ଷା କରିବା ଉଚିତ। ଏସବୁ ସମସ୍ୟା ଦେଖିବେ ଆଗରୁ କ'ଣ, ଏବେ ବି ଅନେକ ଗାଁ ମାନଙ୍କରେ ଗୋଚର ଭୂମି ଥାଏ, ମାନେ ଗୋଚର ଭୂମି ମାନେ ଗାଈମାନେ ଚରିବା ପାଇଁ, ବଳଦମାନେ ଚରିବା ପାଇଁ ସେ ଭୂମିମାନଙ୍କ ସବୁ ମାନେ ଥିଲା ଆଗରୁ ରାଜା ରାଜୁଡ଼ା ଅମଳରୁ ସେସବୁ ରହିଆସିଛି। କିନ୍ତୁ ଆପଣମାନେ ପ୍ରତିଟି ଗାଁକୁ ଚାଲିଯାଆନ୍ତୁ, ଦେଖିବେ ଆପଣ ଗୋଚର ଭୂମି ପାଇବେନି। ଯଦି ଏ କଥାକୁ ଆପଣ ଆଲୋଚନା କରିବେ, ତାହା ଇଏ ଗୋଟେ ରାଜନୀତିକରଣ, ରାଜନୈତିକ ଭାବଧାରାକୁ ନେଇଯିବେ। ଆମେ ସକାଳ ହେଲା, ଆମେ ସକାଳରେ ଆପଣମାନେ ସେବକକୁ ଭଲ ପାଉଛନ୍ତି ପୁତ୍ରବତ ଭାବରେ ଆପଣମାନେ ଦେଖିଲେ। ମୁଁ ଆପଣମାନଙ୍କୁ କହିଦେବି, ମାଆମାନେ ଗୋଟେ କଥା ଜାଣିଥାଅ, ଟଗର ଫୁଲଟିଏ ଧରିବ, ଟଗର ଫୁଲଟିଏ ଭଗବାନଙ୍କ ମୁଣ୍ଡ ଉପରେ ଦେଲେ ଭଗବାନ ଖୁସି ହେଇଯିବେ। ମୁଁ ଆପଣଙ୍କ ଖୁସି ପାଇଁ କହିଦେଲି, କାହିଁକି ନା ଆପଣଙ୍କୁ ଏଇଟା ପାରିବେ, ଏଇଟା ଆପଣଙ୍କୁ ସହଜ ହେଇଯିବ, କାରଣ ଟଗର ଫୁଲଟେ ପାଇଯିବେ, ଆଣି ଠାକୁର ମୁଣ୍ଡ ଉପରେ ଦେଇଦେବେ। କିନ୍ତୁ ବାସ୍ତବରେ ସତ କଥା କହିବି, ଠାକୁର କ'ଣ ସେ ଟଗର ଫୁଲରେ ଖୁସି ହେବେ? ମୋ ମାଆମାନେ ଆପଣଙ୍କୁ କହିଲେ, ଦେଖିବା ଏ ଠାକୁର ପରା ସେ ଫୁଲକୁ ସୃଷ୍ଟି କରିଛନ୍ତି। ମାମାନେ ଗୋଟେ କଥା ମନେ ରଖିବେ, ଯଦି ଆପଣ ଗୋଟେ ବାଡ଼ି ଫଳିଥିବା ପିଜୁଳି ଯଦି ଶିବଙ୍କୁ ସୋମବାର ଦିନ ଦେବେ, ଶିବ ଖୁସି ହେବେ। ଆରେ ଶିବ ପରା ସେ ଫଳଟାକୁ ସୃଷ୍ଟି କରିଛନ୍ତି, ସେ କ'ଣ ଫଳ ପାଇଁ ଶିବ ଖୁସି ହେଇଯିବେ? ନା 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 ନା, କେବେ କେବେ ଖୁସି ହେବେନି। ଖୁସି କେଉଁଥିରେ ହେବେ? ବାସ୍ତବରେ ଆପଣ ଯେଉଁ ଜୀବଟିକୁ ସୁରକ୍ଷା ଦେବେ, ଭଗବାନ ଯାହା ତିଆରି କରିଛନ୍ତି ତାକୁ ଯେତେବେଳେ ଆପଣ ସୁରକ୍ଷା ଦେବେ, ସୁରକ୍ଷା ପାଇଁ ଆଗେଇ ଯିବେ, ସେତେବେଳେ ହିଁ ଭଗବାନ ଖୁସି ହେବେ, ସେତେବେଳେ ହିଁ ଭଗବାନ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ, ସେତେବେଳେ ଆପଣମାନଙ୍କ ପରିବାର ଭିତରେ ଗ୍ରହ ଶାନ୍ତି ହେବ। ଆପଣମାନେ ଦେଖିବେ ଜଣେ ଜଣେ ପିନ୍ଧିଥିବେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଗ୍ରହ ଶାନ୍ତି ମୁଦି ପିନ୍ଧିଥିବେ। ଆମେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଦେଇ ଗ୍ରହ ଶାନ୍ତି ମୁଦି ପିନ୍ଧିପାରୁଛେ, କିନ୍ତୁ ଟଙ୍କା କେଇଟା ଦେଇକି ଆମେ ଗୋଟେ ଗାଈଟିଏ ପାଳନ କରିପାରୁନି। ଆଉ ମାଆମାନେ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଆପଣମାନଙ୍କର ପୁତ୍ର ଏ ସେବକ ଗୋପାଳ କହୁଛି, ଆପଣମାନଙ୍କ ଘରେ ଯଦି ଗୋଟେ ଗାଈଟିଏ ଅଛି ନା ଗୋଟେ ବଳଦଟିଏ ଅଛି, ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, କୌଣସି ଗ୍ରହ ନକ୍ଷତ୍ରର ପ୍ରଭାବ ଜମା ପଡ଼ିବ ନାହିଁ। ସକାଳେ ଟିକେ ଯିବେ, ଖାଲି ପ୍ରଣାମ କରି ମୁଣ୍ଡିଆ ମାରିବେ,
ତାଙ୍କର ଯତ୍ନ ଆପଣ ନିଅନ୍ତୁ ଦେଖିବେ ଆପଣଙ୍କ ପରିବାରରେ କୌଣସି ଗ୍ରହ ରିଷ୍ଟାରିଷ୍ଟ ରହିବ ନାହିଁ ଆଉ ଯଦି ଗ୍ରହ ରିଷ୍ଟାରିଷ୍ଟ ରୁହନ୍ତା ତେବେ ଆପଣମାନେ ଦେଖନ୍ତୁ ଗୋମାତାଙ୍କର ଚମଡ଼ାରେ ମୃଦଙ୍ଗ ହେବ ଢୋଲ ହେବ ସବୁ ହେବ ଆମେ ମଲା ପରେ ଆମର କ'ଣ ହେବ କିଛି କାମରେ ଆସିବ କାମରେ ଆସିବନି ଗୋ ସିଂହ ସିଂହ ଦେଖିବେ ଆପଣ ଗୋମାତାର ସିଂହ ସେ ମଧ୍ୟ ଆବଶ୍ୟକ ଏବଂ କୁହନ୍ତି 56 କୋଟି ଦେବତା ଗୋମାତାଙ୍କ ଶରୀରରେ ବାସ କରନ୍ତି ପ୍ରତି ଲୋମ ମୂଳରେ ଗୋଟେ ଗୋଟେ ଦେବତା ଅଛନ୍ତି ବୋଲି ଶାସ୍ତ୍ରରେ ଆମର ଲେଖାଯାଇଛି ଘରେ ଆପଣ କୌଣସି ଗୋଟେ ପୂଜା କରିବେ ଆପଣଙ୍କ ଗାଁରେ ବ୍ରାହ୍ମଣ ଦେବତା ଥିବେ ଦେଖିବେ ଆପଣ ପଚାରିବେ କେଉଁ ପୂଜାଟା କରାଯିବ ଆଗ ସୂର୍ଯ୍ୟ ପୂଜା ଗୋ ପୂଜା ଏଇ ଦୁଇଟାକୁ ଦେଖିବେ ଆପଣ ରଖିଥିବେ ଆମେ ପୃଥିବୀରେ ଅଛେ ପୃଥିବୀ ଭଳି ଅନେକ ଗ୍ରହ ମଧ୍ୟ ଅଛନ୍ତି ପୃଥିବୀଠାରୁ ମାନେ ଆହୁରି ବଡ଼ ବଡ଼ ଗ୍ରହ ମଧ୍ୟ ଅଛନ୍ତି ସମସ୍ତେ ଘୁରୁଛନ୍ତି ଏମିତି ଏମିତି ସମସ୍ତେ ଘୁରୁଛନ୍ତି କାହା ଚତୁଃପାର୍ଶ୍ୱରେ ଘୁରୁଛନ୍ତି ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଘୁରୁଛନ୍ତି ଏ କଥା ଯାହା କହୁଛି ଆପଣମାନଙ୍କ ଘରେ ପାଠ ପଢ଼ୁଥିବା ବିଜ୍ଞାନ ଷ୍ଟୁଡେଣ୍ଟ ମାନେ ଥିବେ ତାଙ୍କୁ ମଧ୍ୟ ପଚାରନ୍ତୁ ସୂର୍ଯ୍ୟ ଅଛନ୍ତି ସ୍ଥିର ହୋଇକି ସୂର୍ଯ୍ୟଙ୍କର ଆକର୍ଷଣରେ ମହାକର୍ଷଣ ଶକ୍ତିରେ ସକଳ ଶକ୍ତିରେ ସିଏ ଆଧାର ସିଏ ସମସ୍ତଙ୍କୁ ଟାଣିକି ସମସ୍ତଙ୍କ ତାଙ୍କରି ଆକର୍ଷଣ ସମସ୍ତ ସବୁ ଗ୍ରହମାନେ ଘୁରି ବୁଲୁଛନ୍ତି ଏ କଥା ବିଜ୍ଞାନ ସୃଷ୍ଟି କରିନି ଏ କଥା ଭଗବାନ ତାଙ୍କୁ ସୃଷ୍ଟି କରିଛି ନିୟତି ସୃଷ୍ଟି କରିଛି ଆମକୁ ରଖିବା ପାଇଁ ସମୟ ଥିଲା ମଙ୍ଗଳ ଗ୍ରହରେ ମଧ୍ୟ କାଳେ ବସବାସ କରୁଥିଲେ କୁହାଯାଉଛି ମଙ୍ଗଳ ଗ୍ରହ ସୂର୍ଯ୍ୟଙ୍କର ପ୍ରଭାବରେ ଆମେ ଭାରତବର୍ଷରେ ଆମେ ଆମ ପୃଥିବୀରେ ଦେଖନ୍ତୁ ପୃଥିବୀଟା କେତେ ବଡ଼ ଯେତେ ଦେଶ ଅଛି ଗୋଟିଏ ଦେଶ ଯିଏ ଭାରତବର୍ଷ ଯେଉଁ ଦେଶରେ 6ଟି ଋତୁକୁ ଅନୁଭବ କରାଯାଏ ଅନ୍ୟ ଦେଶମାନେ ଅଛନ୍ତି ମାନେ ପୃଥିବୀରେ ସେମାନେ ମଧ୍ୟ 6ଟି ଋତୁ ଅନୁଭବ କରିପାରୁନାହାନ୍ତି କାହିଁକି ନା ସୂର୍ଯ୍ୟଙ୍କଠାରୁ ଯେତେ ଦୂରରେ ଯିଏ ରହିଲେ ସୂର୍ଯ୍ୟଙ୍କଠାରୁ ଯିଏ ଯେତେ ଦୂରରେ ରହିଲେ ସେଠି ସେତେ ଥଣ୍ଡାର ପ୍ରଭାବ ବଢ଼ି ଚାଲିବ ସୂର୍ଯ୍ୟଙ୍କ ପାଖରେ ଯେଉଁ ଗ୍ରହ ରହିବେ ପାଖକୁ ରହିବେ ସେ ବହୁତ କଳା ଦେଖାଇବେ ଦେଖ କିଛି ଲୋକ ଥାନ୍ତି ମାନେ ମାନେ ଆପଣ ଦେଖିଥିବେ ପୁରା କଳା ସେ ଦେଶରେ କେବଳ କଳା ପୁରା ମଣିଷଟା କଳା ପୁରା ତା କାରଣ ହେଉଛି ସେଇଆ ସୂର୍ଯ୍ୟ ଗ୍ରହ ତାଙ୍କର ପାଖରେ ଅଛନ୍ତି ଏସବୁ କଥା ଗୁରୁତ୍ୱପୂର୍ଣ୍ଣ କଥା ଆମେ କେବଳ ଏଇ ଯେ ଫୁଲ ଟିକିଏ ଚନ୍ଦନ ଟିକିଏ ଏସବୁ ଗୋଟେ ଭକ୍ତିର ଆଧାର ଫୁଲ ଟିକିଏ ଠାକୁରଙ୍କୁ ଦେବା ଏହାର ଅର୍ଥ ଆମେ ଗଛଟିକୁ ବଞ୍ଚାଇବା କ୍ଷୀର ଟିକିଏ ଠାକୁରଙ୍କୁ ଦେବା ଏହାର ଗୋମାତାଙ୍କୁ ବଞ୍ଚାଇବା ସେ ଶାସ୍ତ୍ର ଆଗୁତରା ମାନେ ପୂର୍ବାଚାର୍ଯ୍ୟମାନେ ଚିନ୍ତା କରିଛନ୍ତି କେମିତି କ'ଣ କଲେ ଆମର ମାନେ ସମାଜ ଆମର ପରିବେଶ ଭଲ ରହିବ ସେଥିପାଇଁ ସେ ପୂର୍ବରୁ ଚିନ୍ତା କରିଛନ୍ତି ତେଣୁ ପ୍ରିୟ ସଜ୍ଜନ ଆପଣମାନଙ୍କୁ ବା ଏ ସେବକ କ'ଣ କହିବ କେବଳ ଏତିକି କହିବ ସେ ସୂର୍ଯ୍ୟ ସକଳ ଶକ୍ତି ଆଧାର ବୋଲି ତାଙ୍କର କିରଣ ଭଲ ଭାବରେ ପଡ଼ୁଛି ବୋଲି ଆମର ମାନେ ଅନେକ ଜୀବାଣୁ ସୃଷ୍ଟି ହେଉଛନ୍ତି ଭୂତାଣୁ ସୃଷ୍ଟି ହେଉଛନ୍ତି ସୂର୍ଯ୍ୟଙ୍କ କିରଣ ସେ ଆପେ ଆପେ ପୁଣି ମରିଯାଉଛନ୍ତି ଆଉ ପୃଥିବୀରେ ଭାରତ ଗୋଟିଏ ଏଭଳି ଏକ ଜାଗାରେ ରହିଛି ଏଭଳି ଏକ ସ୍ଥାନ ରହିଛି ପୃଥିବୀରେ ଏଭଳି ଦେଶ ଯେଉଁ ଦେଶ ଦ୍ୱାରା ଆପଣ ଦେଖିବେ ସବୁଠି ନୁହଁ କେବଳ ଭାରତବର୍ଷରେ ହିଁ ମାନେ ତୀର୍ଥ ଅଧିକ ଅଛି ତୀର୍ଥର ସ୍ଥାନ ଭାରତବର୍ଷରେ ହିଁ ଅଛି ଆଉ ଯେଉଁ ଦେଶ କଥା କହୁଥିଲି ସେ ଦେଖିବେ ପୂର୍ବରୁ ସେ ଭାରତ ସହିତ ଜଡ଼ିତ ହୋଇଥିଲେ ମାନେ ଅଖଣ୍ଡ ଭାରତ ସହିତ ଥିଲେ ସେ ଖଣ୍ଡ ବି ଖଣ୍ଡି ଦେଇଯାଇଛି କିନ୍ତୁ ଭାରତ ସେମାନେ ଥିଲେ ତେଣୁ ପ୍ରିୟ ସଜ୍ଜନ ସେ ତାଙ୍କ କଥା ତାଙ୍କ ଭାବ ଇଏ ହେଉଛି ମଧୁର ତାଙ୍କର ବାଣୀ ମଧୁର ତେଣୁକରି ସେ ମଧୁରତାକୁ ଉପଲବ୍ଧି କରିବା ପାଇଁ ହେଲେ ଆମ ଭିତରେ ଯଦି ଜୀବ ପ୍ରତି ଦୟା ନାହିଁ ଆମ ଭିତରେ ଯଦି ମାନବିକତା ନାହିଁ ଭଗବାନ କ'ଣ ଏମିତିଆ ଲାଞ୍ଚୁଆ ହେଇଛନ୍ତି ଆମେ ଯାହା ଦେବା ସେ ସାଙ୍ଗେ ସାଙ୍ଗେ ବୁଝିଯିବେ ସେଇଥିପାଇଁ ତ ସେଦିନ ସେ ବୋଲିଥିଲେ ନା ଅଧରଂ ମାଧୁରଂ
वदनं मधुरम् नयनं मधुरम् हसितं मधुरम् को मधुर करंतु एमिति अनांदुनी जेमिति आपनको देखि के भयभीत हे जीव मुखर हस रखंतु जीवन को मधुमय करंतु आनंदमय करंतु आमे यदि चिंता करिबा हां जा हबो हबो सेति पई जा हब हब जा हब नहीं बोली भगवान ता पूर्वरु शास्त्र मुनि ऋषि माने लिखिछन्ति भगवान को कृपा द्वारा आमुकु कौन करिया पई पड़िबो आमुकु उत्तम साधु संग करिबाकु पड़िबो साधु संग रो आवश्यकता रहिछि जे साधु माने समाज को सुधारिबार कथा जो माने कहिबे तांको संग लाभ करिवार अछि आपण यार अर्थ नो जे गोपाल कहू छी गोपाल तिलक कर छी चंदन लगै छी माने धोती पिंधि छी आपण कहिबे ये पिलाडी बोधु साधु ना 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 से कथा ए सेवक आपण मानु कहिबोनी कि आपण मानु से कथा लदि देबोनी आमे भाबी नै जे कोन ना एही लोकटी चंदन पिंधि माने एही लोकटी साधु एही लोकटी धोती पिंधि माने एही लोकटी आइस खाइ परिबोनी आमे एही भाबी दै छी आमे से कथा भाबियोनी आमे भाबिबा हृदय भितर कौन अच्छे आम भितर विवेकता कौन अच्छे मत जने भाई गोटे भल कथा मत बुझे जने जानिबा दरकार जने जदि मास करे माने थरे जदि खाऊची आमिष खाऊची माने मांस खाऊची से मांस से 200 ग्राम रे खाऊ किंबा 300 ग्राम रे खाऊ से मासकर देखिए आप गोटे के जी मांस सी खाईदेला बार मस रार के जी जड़े बंच मान पचास वर्ष कि षाठी वर्ष बंच षाठी वर्ष भितर आप खाली काटिकुटा कि मारी हिसाब करदे ये आगे पखापाखि पांच क्विंटाल कि दस क्विंटाल पार होमें कतोटी जीव को मारिक आम खाऊे मुझ जनकर हिसाब कर देख ली सी मानने ईरे सी खाई सारा बाऊ के 45 क्विंटाल खाई सारा मानने एमती सी मंस खाई सी मत हिसाब कर देखे ना मुझे मंस खाऊ मैंने गोपाल मुझे बहुत पाप करतेमती मंस खाऊ सका थे खाऊ रातिर थे खाऊ गध मानने सका रुटी लगे खाइबि रातिर भी रुटी लगे खाइबि गाधुआ आए चेषा कर सादा खायाप कह बार बार ना तो गोपाल भाई मुझे भावुँ मोर टे हिसाब कर देते कौन खाऊ हिसाब कल ये मुझे कह तुम केत के जी ना तुम्हें देख ला सी हो मात्र 75 के जी मानने मंस देख ला के क्विंटाल सी देख ला खाई सारे आप चिंता करूँ खाई खुआई थी कतेटा जीव को मारे पड़ थी जीव मानकर जो मृत्यु घटला से पापटा को नब किए ना मुझे सोमवार करदे तो सोमवार करदे आप धूत हो हाँ चल भगवान सिया तेल कर बारटा करदे पाप धूत हो ना ना से आम साधु सन्थ मान पाखे साधु सन्थ मान को सेवक प्रणाम नवेदन करें बस बा जो मैंने समाज को सुधार करने कथा कौन जो महापुरुष मैने जो जो भल भल संसार भितर थे समाज हित कार्य कर बस भल कथा जो कुछ शुणा कौन कौन भागवत से ए घोर संसार तरंग निस्तार हेतु साधु संग
ଘୋର ସଂସାର ତରଙ୍ଗ ପାଣି ଏମିତି ଅଛି, ତରଙ୍ଗ ଏମିତି ଏମିତି ଢେଉ ଉଠୁଛି, ସେଇ ବାଧା ଆସୁଛି, ଜୀବନରେ ବାଧା ଆସୁଛି, ଜୀବନରେ ଦୁଃଖ ଆସୁଛି, ସମସ୍ୟା ଆସୁଛି। ଇଏ ସମସ୍ୟା ଭିତରେ ନିସ୍ତାର ହେତୁ ଏଠୁ ନିସ୍ତାର ପାଇବା ପାଇଁ ହେଲେ ସାଧୁ ସଙ୍ଗ କର, ସାଧୁମାନେ ଯାହା କହୁଛନ୍ତି ତାକୁ ମାନିବାକୁ ଚେଷ୍ଟା କର, ନଚେତ କ'ଣ ହବ, ଜୀବନ ଦୁଃଖମୟ ହେଇଯିବ। ଆଉ ଏ ଜନ୍ମ ନା ଆର ଜନ୍ମକୁ ଅନେଇଥିବ। ଆମେ ଜଣକୁ ଜଣକୁ ମୁଁ ବି ଜଣେ ଭାବେ ବେଳେବେଳେ, ଏ ଛୁଆଟା ଜନ୍ମ ହେଲା ଅନ୍ଧ ହେଇକି ଜନ୍ମ ହେଲା, ଆହା। ଏହା ସତ, ଆମ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ରହିବା ଉଚିତ, ତାଙ୍କ ପ୍ରତି ସହଯୋଗ ରହିବା ଉଚିତ, ତାଙ୍କୁ ଆମେ ସମ୍ମାନ ଦେବା ଉଚିତ। କିନ୍ତୁ ଯଦି ଆମେ କହୁଛେ ଆମେ ସବୁକିଛି ଗଢ଼ିପାରିଛେ, ଆମେ ସବୁକିଛି ତିଆରି କରିପାରିଛେ, ତାହେଲେ ତାଙ୍କର ଅବସ୍ଥା ଏମିତି କେହି ହେଲା। ଶିବାନନ୍ଦ ଡକ୍ଟର ଥିଲେ, ଚିକିତ୍ସା କରୁଥିଲେ, ଦୁଇ ଜଣ ରୋଗୀ ପଡ଼ିଥିଲେ, ସେ ଦୁଇ ଜଣ ରୋଗୀକି ଦେଖିଦେଲେ, ଜଣେ ଭଲ ଥିଲେ କହିଲେ ଏଇ ଲୋକଟି ବଞ୍ଚିବ, ବହୁତ ଭଲ ଅଛି, ଏଇ ଲୋକଟା ଯାହା ଅବସ୍ଥା ଇଏ ଆଉ ଦୁଇ ତିନି ଦିନ କ'ଣ ମରିଯିବ। କିନ୍ତୁ ଓଲଟା ଘଟିଲା, ଯାହାକୁ ଭାବୁଥିଲେ ଭଲ ହେଇଯିବ, ଭଲ ହେଇଆଇଲାଣି, ଭଲ ହେଇଯିବ, ସେଇ ଲୋକଟି ଚାଲିଗଲା। ଯାହା ଭାବୁଥିଲେ ଦୁଇ ଦିନ ପରେ ମରିଯିବ, ଏହାର ଅବସ୍ଥା ସିରିୟସ୍ ହେଇଯାଇଛି, ସେଇ ଲୋକଟି ବଞ୍ଚିଲା। ବଡ଼ ଆଶ୍ଚର୍ଯ୍ୟ ଚିନ୍ତନ କଲି, କହିଲେ ଆରେ ଆରେ ଦେଖନ୍ତୁ, ଯେଉଁମାନେ ବାସ୍ତବରେ ଆମେ କ'ଣ କ'ଣ ଯେଉଁମାନେ ମୂର୍ଖ ସେମାନେ ଦୃଢ଼ ତରନ୍ତି, ମୁଢ଼ମାନେ ତରିଯିବେ, ମଝି ମଝିକା ଯିଏ ରହିଲେ, ଯିଏ ମଝି ଜ୍ଞାନୀ ଆପଣ ଦେଖିବେ, ସେମାନେ ନା ଧର୍ମକୁ ମାନୁଥିବେ ନା ବିଜ୍ଞାନକୁ କିଛି ବୁଝିଯିବେ। ଯେଉଁମାନେ ବାସ୍ତବରେ ବିଜ୍ଞାନକୁ ବୁଝିଛନ୍ତି ସେମାନେ ଦେଖିବେ ଧର୍ମକୁ ମାନୁଥିବେ, ସନାତନ ଧର୍ମରେ କ'ଣ ଅଛି ତାକୁ ସେମାନେ ନିଶ୍ଚିତ ଭାବରେ ଦୃଢ଼ତା କରି ଧରି ରଖିଥିବେ। ତାପରେ କ'ଣ ହେଲା, ଜୀବନରେ ଏଇ ଯେଉଁ ଘଟଣାଟି ଘଟିଲା ତାଙ୍କର, ତାଙ୍କ ଭିତରେ ସୃଷ୍ଟି ହେଲା, କହିଲେ ଇରେ ଇଏ ତ ମୋ ପାଠପଢ଼ା ଭିତରେ ନାହିଁ, ଇଏ ତ ମୋ ବିଜ୍ଞାନ ଭିତରେ ନାହିଁ, ବିଜ୍ଞାନ ଠାରୁ ଆହୁରି କ'ଣ ଉର୍ଦ୍ଧ୍ୱ ଅଛି, ତାହେଲେ ଏକୁ ପରିଚାଳନା କରିବା ପାଇଁ ଆଉ ଜଣେ କେହି ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସେ ଲାଗିଗଲେ, ଜଣେ ମହାପୁରୁଷ ହୋଇଗଲେ, ସେ ସ୍ତରରେ ପହଞ୍ଚିଲେ, ଅନୁଭବ କଲେ ବାସ୍ତବରେ ସେଇ ଅନସିନ୍ ପାୱାର ଜଣେ ଅଛନ୍ତି, ଯାହାଙ୍କ ପାଇଁ ଏ ସୃଷ୍ଟି ପାଳନ ହେଉଛି ଏବଂ ଏ ସୃଷ୍ଟି ସୁରକ୍ଷିତ ହେଉଛି, ତାଙ୍କ ପାଇଁ ସବୁ ଆତଜାତ ହେଉଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଆପଣମାନଙ୍କ ହୃଦୟରେ ସେଇ ମାନବିକତାକୁ ଜାଗ୍ରତ କରନ୍ତୁ, ମାନବତ୍ୱକୁ ଜାଗ୍ରତ କରି ପଶୁ ପକ୍ଷୀମାନଙ୍କର ହୃଦୟକୁ ବୁଝନ୍ତୁ, ସରଳରେ ନୁହଁ ଭଗବାନଙ୍କୁ ଜଟିଳରେ ପାଇବାକୁ ଚେଷ୍ଟା କରନ୍ତୁ। ତେଣୁ ପ୍ରିୟ ସଜ୍ଜନ, ଆଜିର କଥାକୁ ଏଇଠି ସାଙ୍ଗ କରିବା, ସେ କୃଷ୍ଣ ପ୍ରେମରେ କୃଷ୍ଣ ଭାବରେ ଆସନ୍ତାକାଲି ସକାଳ 6 ଘଟିକାରେ ପୁଣି ଶ୍ରବଣ କରିବା ଭାବରେ ଭାଗବତ, ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।